ଟ୍ରେଡିଂକୁ ନେଇ ସମସ୍ତଙ୍କର ଭୁଲ ଧାରଣା ଥାଏ ଯେ ଏହା ଏକ ଜୁଆ। କିନ୍ତୁ ସତ କହିବାକୁ ଗଲେ ଏହା ଏକ ରଣନୀତିକ ଯୁଦ୍ଧକ୍ଷେତ୍ର, ଯୋଉଠି କେବଳ ଏକ ସୁଚିନ୍ତିତ ଯୋଜନା ହିଁ ଜଣକୁ ବଞ୍ଚାଇ ପାରିବ। ଚାଲନ୍ତୁ, ଆଜି ଆମେ ସେହି ବିଜୟୀ ଯୁଦ୍ଧ ଯୋଜନା କେମିତି ପ୍ରସ୍ତୁତ ହୁଏ, ସେ ବିଷୟରେ ଜାଣିବା। ଆଉ ଦେଖନ୍ତୁ, ଏହି ଗୋଟିଏ ଲାଇନରେ ହିଁ ପୂରା ସତ କଥାଟା ଲୁଚି ରହିଛି। ବିନା ନିୟମରେ ବଜାରକୁ ଓହ୍ଲାଇବା ମାନେ ନିଜକୁ ଶତ୍ରୁ ଆଗରେ ସମର୍ପଣ କରିଦେବା ସହିତ ସମାନ। କାରଣ ମନେ ରଖନ୍ତୁ, ବଜାର କାହାକୁ ବି କ୍ଷମା କରେନି। ତେବେ ଏଇଟା ହେଲା ଆମର ଆଜିର ଯୁଦ୍ଧ ମାନଚିତ୍ର। ଆମେ ଏହି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ରଣନୈତିକ ପର୍ଯ୍ୟାୟକୁ ଗୋଟି ଗୋଟି କରି ବୁଝିବା, ଯାହା ଜଣେ ସାଧାରଣ ଟ୍ରେଡରକୁ ଜଣେ ବିଜୟୀ ଯୋଦ୍ଧାରେ ପରିଣତ କରିପାରିବ। ଦେଖନ୍ତୁ, ବଜାରରେ ଟିକେ ତିଷ୍ଠି ରହିବାକୁ ହେଲେ ନା, ସବୁଠୁ ପ୍ରଥମ କାମ ହେଲା ସଠିକ୍ ମାନସିକତା ଆପଣେଇବା, ଠିକ୍ ଜଣେ ଅନୁଶାସିତ ସୈନିକ ପରି, ଯାହା ପାଖରେ ଆଗରୁ ହିଁ ଗୋଟେ ଯୁଦ୍ଧ ଯୋଜନା ପ୍ରସ୍ତୁତ ଥାଏ। ତ ଏହି ଯୁଦ୍ଧ ଯୋଜନା ଏରା ଖାଲି କିଛି ନିୟମ ନୁହେଁ, ଏହା ହେଉଛି ଆପଣଙ୍କ ପୁଞ୍ଜି ପାଇଁ ଏକ ସୁରକ୍ଷା କବଚ। ଏଇଟା ହିଁ ଭାବପ୍ରବଣ ହୋଇ ଭୁଲ ନିଷ୍ପତ୍ତି ନେବାରୁ ବଞ୍ଚାଇଥାଏ। ଠିକ୍ ଅଛି, ତେବେ ଚାଲନ୍ତୁ ପ୍ରଥମ ଆକ୍ସନେବଲ୍ ଷ୍ଟେପ୍ ଆଡ଼କୁ ଯିବା। କୌଣସି ଟ୍ରେଡ୍ରେ ପଶିବା ଆଗରୁ ଯୁଦ୍ଧକ୍ଷେତ୍ରର ସ୍ଥିତି, ମାନେ ବଜାରର ଟ୍ରେଣ୍ଡ ଆଉ ମନୋଭାବକୁ ବିଶ୍ଳେଷଣ କରିବାଟା ବହୁତ ଜରୁରୀ। ଦେଖନ୍ତୁ, ଜଣେ ସଫଳ ସେନାପତି କ'ଣ କରନ୍ତି? ସେ ପ୍ରଥମେ ପୂରା ଯୁଦ୍ଧକ୍ଷେତ୍ରକୁ ଦୂରରୁ ଦେଖନ୍ତି। ଠିକ୍ ସେମିତି ଆମକୁ ବି ପ୍ରଥମେ ବଡ଼ ଟାଇମ୍ ଫ୍ରେମ୍, ଯେମିତିକି ଦୈନିକ ବା 4 ଘଣ୍ଟିଆ ଚାର୍ଟ ଦେଖି ବଜାରର ମୁଖ୍ୟ ଦିଗ ଜାଣିବାକୁ ପଡ଼ିବ। ଆଉ ତାପରେ ହିଁ ଛୋଟ ଟାଇମ୍ ଫ୍ରେମ୍କୁ ଯାଇ ଆକ୍ରମଣ ପାଇଁ ସଠିକ୍ ସୁଯୋଗ ଖୋଜିବାକୁ ହେବ। ଆଉ ଗୋଟେ କଥା ମନେ ରଖିବେ, ଯୁଦ୍ଧ କେବେ ବି ଗୋଟେ ଜାଗାରେ ସୀମିତ ନଥାଏ। ସେମିତି ଖାଲି ନିଜର ଚାର୍ଟ ଦେଖିଲେ ଚଳିବନି। ବିଶ୍ୱ ବଜାରର ସ୍ଥିତି, ବଡ଼ ବଡ଼ ଖବର, ଏସବୁ ଆମ ବଜାର ଉପରେ କେମିତି ପ୍ରଭାବ ପକେଇପାରେ, ତାକୁ ବୁଝିଲେ ଯାଇ ପୂରା ଚିତ୍ରଟା ସ୍ପଷ୍ଟ ହେବ। ହଉ, ତେବେ ପ୍ରସ୍ତୁତିର ପରବର୍ତ୍ତୀ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟକୁ ଆସିବା, ନିଜର ପ୍ରତିରକ୍ଷା ରେଖା ସ୍ଥାପନ କରିବା ଏବଂ ଆକ୍ରମଣ ପାଇଁ ଯୋଜନା କରିବା। ଏଇଟାକୁ ଗୋଟେ ସୁନାର ନିୟମ ବୋଲି ଭାବି ନିଅନ୍ତୁ। ଯଦି କେଉଁଠି ସପୋର୍ଟ ଆଉ ରେଜିଷ୍ଟେନ୍ସ ଅଛି ତାହା ଜଣା ନାହିଁ, ତେବେ ଜଣେ ପ୍ରକୃତରେ ଅନ୍ଧାରରେ ହିଁ ତୀର ମାରୁଛି। ଜାଣିଛନ୍ତି, ଏହି ଷ୍ଟେପ୍ସଗୁଡ଼ିକ ଏମିତି ଯେମିତି ଚାର୍ଟ ଉପରେ ଗୋଟେ ଦୁର୍ଗ ତିଆରି କରାଯାଉଛି। ପୂର୍ବ ଦିନର ହାଇ, ଲୋ ଏବଂ କ୍ଲୋଜିଂ ପ୍ରାଇସ୍ ଭଳି ମୁଖ୍ୟ ସ୍ତରଗୁଡ଼ିକୁ ଚିହ୍ନଟ କଲେ ଜଣାପଡ଼ିବ ଯେ କେଉଁଠି ବଜାର ଅଟକିପାରେ ଏବଂ କେଉଁଠି ଆକ୍ରମଣ କରିବାର ସୁଯୋଗ ମିଳିପାରେ। ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇବା ଆଗରୁ ନିଜକୁ ଏଇ ଗୋଟିଏ ପ୍ରଶ୍ନ ପଚାରିବା ସବୁଠୁ ବେଶୀ ଜରୁରୀ, କାରଣ ରିସ୍କ ମ୍ୟାନେଜମେଣ୍ଟର ଏଇଟା ହେଉଛି ମୂଳଦୁଆ। ଆଉ ଉତ୍ତର ହେଉଛି ଏଇ ସଂଖ୍ୟା। ଏହାକୁ ଭଲ ଭାବରେ ମନେ ରଖନ୍ତୁ, 1ରୁ 2%। ଏଇଟା ଗୋଟେ ଏମିତି ଅନୁଶାସିତ ନିୟମ ଯାହା ପୁଞ୍ଜିକୁ ବହୁଦିନ ପର୍ଯ୍ୟନ୍ତ ସୁରକ୍ଷିତ ରଖିବାରେ ସାହାଯ୍ୟ କରିବ। ଜାଣିଛନ୍ତି, ଦୁନିଆରେ ଦୁଇ ପ୍ରକାରର ଟ୍ରେଡର ଥାନ୍ତି। ଜଣେ ଯିଏ ଯୁଦ୍ଧକୁ ଯିବା ଆଗରୁ ନିଜର ପ୍ରସ୍ଥାନ ପଥ, ମାନେ ଷ୍ଟପ୍ ଲସ୍ ସିଷ୍ଟମରେ ସ୍ଥିର କରିଦିଏ, ଆଉ ଜଣେ ଯିଏ ଭାବନାରେ ବୁଡ଼ିଯାଇ ମନରେ ହିଁ ଷ୍ଟପ୍ ଲସ୍ ରଖେ। ପ୍ରଥମଟି ହେଉଛି ଅନୁଶାସନ, ଆଉ ଦ୍ୱିତୀୟଟି ଆତ୍ମହତ୍ୟା ସହିତ ସମାନ। ଆଉ ଗୋଟେ କଥା, ଗୋଟେ ଭଲ ରଣନୀତିର ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? କେତେବେଳେ ଯୁଦ୍ଧ କରିବାକୁ ହେବ, ତାଠାରୁ ବେଶୀ ଜରୁରୀ ହେଉଛି କେତେବେଳେ ଯୁଦ୍ଧ କରିବାକୁ ହେବନି, ସେଇଟା ଜାଣିବା। ଏହି କଥାଟାକୁ ଯିଏ ବୁଝିଗଲା, ସେ ଅଧା ଯୁଦ୍ଧ ଜିତିଗଲା। ପ୍ରତିଦିନ ଯୁଦ୍ଧ କରିବା ଜରୁରୀ ନୁହେଁ। ବେଳେବେଳେ କିଛି ନକରି ନିଜ ପୁଞ୍ଜିକୁ ବଞ୍ଚାଇବା ହିଁ ସବୁଠାରୁ ବଡ଼ ଲାଭ। ଦେଖନ୍ତୁ, ଯଦି ବଜାର ପୂରା ସାଇଡୱେଜ୍ ଅଛି, ମାନେ କୌଣସି ଦିଗ ନାହିଁ, କିମ୍ବା କୌଣସି ବଡ଼ ଖବର, ଯେମିତିକି ବଜେଟ୍ ଆସିବାର ଅଛି, କିମ୍ବା ନିଜେ ମାନସିକ ସ୍ତରରେ ଠିକ୍ ଅନୁଭବ କରୁନାହାନ୍ତି, ସେତେବେଳେ ଟ୍ରେଡିଂରୁ ଦୂରେଇ ରହିବା ହିଁ ସବୁଠାରୁ ବଡ଼ ରଣନୀତି। ଏହା ପୁଞ୍ଜି ଆଉ ମାନସିକ ଶାନ୍ତି ଦୁଇଟାକୁ ବଞ୍ଚାଇବ। ଆଚ୍ଛା, ଏବେ ଆସିବା ଯୋଜନାର ଶେଷ ଆଉ ସବୁଠୁ କଠିନ ଅଂଶକୁ। କେମିତି ଲାଭକୁ ପରିଚାଳନା କରିବେ ଆଉ ନିଜ ଭିତରେ ଥିବା ସବୁଠୁ ବଡ଼ ଶତ୍ରୁ, ମାନେ ଲୋଭକୁ କେମିତି ହରାଇବେ। ଗୋଟେ କଥା ସବୁବେଳେ ମନେ ରଖିବେ, ଯେତିକି ଶୃଙ୍ଖଳା ଲସ୍ ମ୍ୟାନେଜ୍ କରିବାକୁ ଦରକାର, ଠିକ୍ ସେତିକି ହିଁ ପ୍ରଫିଟ୍ ମ୍ୟାନେଜ୍ କରିବାକୁ ବି ଦରକାର। କାରଣ ଲୋଭ କଲେ ଜିତିଥିବା ଟଙ୍କା ବି ହାତରୁ ଚାଲିଯାଇପାରେ। ଆଉ ଏଇଟା ହେଲା ଆଜିର ଆଲୋଚନାର ସବୁଠୁ ବଡ଼ କଥା। ଜଣେ ଟ୍ରେଡରର ପ୍ରଥମ ଏବଂ ସବୁଠୁ ବଡ଼ କାମ ହେଉଛି ନିଜ ପୁଞ୍ଜିକୁ ସୁରକ୍ଷିତ ରଖିବା। ତେଣୁ ସିଧା କଥା ହେଲା, ଲାଭ କରିବା ବହୁତ ପରର କଥା, ଆଗ ଯୁଦ୍ଧକ୍ଷେତ୍ରରେ ତିଷ୍ଠି ରହିବା ଶିଖିବାକୁ ପଡ଼ିବ। ଆଉ ତିଷ୍ଠି ରହିବା ପାଇଁ ପୁଞ୍ଜିକୁ ବଞ୍ଚାଇବାଟା ସବୁଠୁ ଜରୁରୀ। ଦେଖନ୍ତୁ, ଆମେ ଏତେ ସବୁ ନିୟମ ବିଷୟରେ କଥା ହେଲେ, କିନ୍ତୁ ଏସବୁ କାମ କରିବ ସେତେବେଳେ ଯେତେବେଳେ ଅନୁଶାସନ ଥିବ। ବିନା ଅନୁଶାସନରେ ଏତେ ବଡ଼ ଯୋଜନା ବି ପୁରା ବେକାର। ତେବେ ଏବେ କୁହନ୍ତୁ, ପରବର୍ତ୍ତୀ ଯୁଦ୍ଧ ପାଇଁ ଯୁଦ୍ଧ ଯୋଜନା ପ୍ରସ୍ତୁତ ତ? କାରଣ ବଜାରରେ ଭାଗ୍ୟ କେବଳ ସେହିମାନଙ୍କର ସାଥ ଦିଏ ଯେଉଁମାନେ ପ୍ରସ୍ତୁତ ହୋଇ ଆସିଥାନ୍ତି। Thanks for watching Odia Stock Pathasala. Don't forget to like, share, and subscribe. Your journey to financial freedom starts here.